2014 ମସିହାରେ ଚିନିକଳ ବନ୍ଦ କରି ଦିଆଗଲା। ଚିନିକଳ ବନ୍ଦ ହୋଇଯିବା ଫଳରେ ଚାଷୀମାନେ କର୍ମଚାରୀମାନେ କାମଧନ୍ଦା ନପାଇ ଦାଦନ ଖଟିବାକୁ ଯାଉଛନ୍ତି। ହଜାର ହଜାର ହେକ୍ଟର ଜମିରେ ଚାଷ ହେଉଥିଲା, ତାହା ଆଜି ପଡ଼ିଆ ପଡ଼ିଛି। ଏ ଚିନିକଳକୁ ଚାଲିବା ପାଇଁ ଆମେ ଆମର ଆନ୍ଦୋଳନକୁ ଆଜି କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିଛୁ। ଯଦି କଲେକ୍ଟର ଏଥିରେ କୌଣସି ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତାହେଲେ 24 ତାରିଖ ଦିନ ଆମେ ନୟାଗଡ଼ ବନ୍ଦ କରି ସରକାରଙ୍କୁ ପ୍ରମାଣିତ କରିବୁ ଯେ ନୟାଗଡ଼ର ଦାବି ହେଉଛି ଚିନିକଳ ଚାଲିବା। ନୟାଗଡ଼ ଚିନିକଳ ପୁନରୁଦ୍ଧାର ପେନ୍ସନ୍ କମିଟି ଆଜି ତାଙ୍କର ଯାହା ଧାରଣା ଦେଇଛନ୍ତି ଏବଂ ଦାବିପତ୍ର ଉପସ୍ଥାପନ କରିଛନ୍ତି, ବିଶେଷ କରି ନୟାଗଡ଼ ଚିନିକଳର ପୁନର୍ବାର କାର୍ଯ୍ୟକ୍ଷମ କରିବା ପାଇଁ ମୁଁ ସେ ଦାବିପତ୍ର ଗ୍ରହଣ କଲି ଏବଂ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରି ଯାହା ସରକାରଙ୍କ ପାଖରେ ଏ ଜିନିଷ ଉପସ୍ଥାପନ କରାଯିବ, ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।